ମାଲୋ ଏଠି କ'ଣ କରୁଛୁ? ଏଇ ମାଛ ରଖିଥିଲି ସେଇଆକୁ ଧୋଉଛି ଆଉ କାଟି ପାତି ରକ୍ତ ଲାଗିଛି ସବୁ ତାକୁ ଛଡ଼େଇକି ସଫା କରୁଛି ପରିଷ୍କାର କରୁଛି ଆଉ କ'ଣ କରିକି ନେଇଯିବା ଆଉ ରାନ୍ଧିବା। ଏ 4-5 ଖଣ୍ଡ ମୁଣ୍ଡ ନାଞ୍ଜ ମଝି 5 ଖଣ୍ଡ ଆଉ କ'ଣ ଅଧିକା ଲୁଣ ପକେଇଲି, ହଳଦୀ ପକେଇବି, ତେଲ ବି ପକେଇବି କଢ଼ାରେ, ତେଲ ତାତିବ, ମାଛ ପକେଇବି, ଭଜା ସଇଲେ ତରକାରୀ ହବ ଆଉ କ'ଣ। ତେଲ ପଡ଼ିଲା ମାଛ ପଡ଼ିବ। ମାଛ ପଡ଼ିଲା କ'ଣ କହିଲା ଆଳୁ ହେଇଗଲେ ଆଳୁଟା କାଟିଦେବା ଆଉ ଆଳୁ କାଟି ଦେଇକି ଭାଜିବା ଭଜା ହେଇଗଲେ ସବୁ ମସଲା କାଟିକି ବାଟିବା ଆଉ ପରିବା ମସଲା କାଟିକି ଆଉ ମସଲା କାଟିଦେବା ତାପରେ ବାଟିଦେବା ବାଟି ଦେଇ ତରକାରୀ ରାନ୍ଧିବା ଆଉ କ'ଣ। ମସଲା ପଡ଼ିଲା ହଳଦୀ ଟିକେ ପକେଇଦେବା ତାପରେ ମସଲା କଷି ହେଲେ ଆଳୁ ପକେଇଦେବା ଆଉ ମସଲା ହେଇଗଲେ ପାଣି ଦେଇଦେବା ଆଉ ମସଲା ହେଇଗଲା ପାଣି ଦେଇଦେବା ଝୋଳ ଫୁଟିଲା ମାଛ ପକେଇ ଦେଉଛି ରୋଟି ପକେଇଦେବା ତରକାରୀ ହେଇଯିବ ସରିଗଲା ଆଉ ତାପରେ ଖାଇବା ଟେଷ୍ଟି କରିବା ଆଉ ଦର୍ଶକ ବନ୍ଧୁମାନଙ୍କୁ କ'ଣ ଲାଗିଗଲା ଧନିଆ ପତ୍ର ପକେଇଦେବା ହେଲା ଏମିତି ହେଇଛି ଖାଇଲେ ଟେଷ୍ଟ କରିକି କହିବା। ଗରମ ଭାତ ମାଛ ତରକାରୀ ମୁଣ୍ଡ କାଢ଼ିକି ଖାଇବା କ'ଣ ଲାଗୁଛି ଟେଷ୍ଟ କରିବା ବଢ଼ିଆ ଟେଷ୍ଟ ହେଇଛି। সালাম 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 মতি মতি ମୁଁ ଚାଟି ଦେଉଛି ଲୋ ପୁରା କ'ଣ ଖାଉଛୁ ଦେଖ ସବୁ ଖାଇବା ପାଇଁ ବେକାଳିଆ ଭଳିଆ ହଉଥିବ ଖାଇବା ତମେ ସବୁ ଖାଇ ଆକୁ ଦଉନା ଟିକେ ଦେବୁ ଇଏ ବିଚାରା ଟିକେ ଅନେଇଛି ତୁ ଖାଇଲେ ଖାଇବୁ ଟିକେ ଦେଶୀ ଖାଇବ ମାଡ଼ା କ'ଣ ଲୋ କ'ଣ ଲୋ ଇନୁ ପେଟ ଫମ୍ପେଇଛି ମାଛ ଖାଇକି ଇନୁ ପିଇବି ଗ୍ୟାସ୍ ହେଇଯାଇଛି। ମାଲୋ ଗୋଟେ ସନ୍ଧ୍ୟାବେଳେ ଗୋଟେ ଭଜନ ହେଇଯାଉ। ଚନ୍ଦନ ଫୁଲରେ ପୂଜିଲେ ତୁମକୁ ତୁମେ ତ ଯାଉଛ ରୁଷି ସତ କୁହ ମୋର ପ୍ରାଣର ଠାକୁର କେଉଁ ଫୁଲେ ତୁମେ ଖୁସି ଚନ୍ଦନ ଫୁଲରେ ପୂଜିଲେ ତୁମକୁ ତୁମେ ତ ଯାଉଛ ରୁଷି ସତ କୁହ ମୋର ପ୍ରାଣର ଠାକୁର କେଉଁ ଫୁଲେ ତୁମେ ଖୁସି। କ'ଣ ହେଲେ ବି କ'ଣ ହଠାତ୍ ସବୁ କ'ଣ ଧରୁଛ ଚାଲ ଚାଲ ଦେଖିଆ କ'ଣ ହଠାତ୍ ଏଠି କ'ଣ ହେଇଛି। କ'ଣ ହେଇଛି ରାତି ଆସିକି 8ଟା ହେଲାଣି ଝାଡୁ ପଇଛି ଆରେ ଦେ ଭୂତ ପଇଛି ତ ପଶିଲେ କରନ୍ତି ଗୋଟେ ସଜନା ଶାଗ ଯୋଉ ନାକରେ ଯୋଉ ଇଏ କରନ୍ତି କ୍ଷତି କାଳେ ମତେ ଡର ମାନେ ମୋ ଗୋଡ ହାତ ଥରିଲାଣି ହେଲା କ'ଣ ଟିକେ
टिपू ना तो रात जो भूत बसे तुम ये पशो तोते डर लगे डर निहाती लगे राति बाट तो कमर टाण कौन चप्पल सांग मैंने रही भिडियो यदि भल लगे लाइक कर सब्सक्राइब करदे। तो माछ खाई सारा भी कौन कर पड़ोसर भाव जन देगले घांट खीरी सकात गंधे आ कौन कर खाईदे आ पेट तो जगह नहीं तथापि खाईदे केमती लगू देखा भल लगे टेस्टी अच्छे। तरकारी खाई सारा खीरी खाइबी